ଆପଣ ମାନେ ରେଟ୍ ତ ଜାଣିଥିବେ କାଜୁର ରେଟ୍ କେତେ ଏତି ହିସାବରେ ଆପଣ କମେଣ୍ଟରେ ଜଣାନ୍ତୁ କେମିତି ଆଉ କେତେ କ'ଣ ହେଇଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରସଗୋଲା ଆମର ତ ବର୍ତ୍ତମାନ ମୁଁ ଆସିଛି ଭାଲିଆ ଫିଲ୍ଡକୁ, ଆଇ ମିନ୍ କାଜୁ ଗଛ ପାଖକୁ। ଆଉ ଏସବୁ ଯେତେ ଦେଖୁଛେ ସବୁ ଆମ ମାମୁଁ ଘର, ଆଉ ମାମୁଁ ବି ଆଗରେ ଗଲେଣି ଚାଲି ଚାଲି। ସେଠି ଯେତେକ ହବ ସବୁ ଗଦେ ଥିଲେ ସେ ସବୁ ଭାଙ୍ଗି ତା ମଞ୍ଜିରା ବାହାର କରିବେ। ତ କିଛି କରୁଥିବେ, ମାମୁଁ କେମିତି କାଢି ଦଉଛନ୍ତି ସବୁ। ଏମିତି କରାଯାଏ ମଞ୍ଜି। ଆପଣ ମାନେ ରେଟ୍ ତ ଜାଣିଥିବେ କାଜୁର ରେଟ୍ କେତେ, ତ ଏତି ହିସାବରେ ଆପଣ ଅନୁମାନ କରି କମେଣ୍ଟରେ ଜଣାନ୍ତୁ ଯେ କେମିତି ଆଉ କେତେ କ'ଣ ହେଇଥିବ। ମୁଁ କହିଦିଅନ୍ତି ହେଲେ ये बात बताई नहीं जाती है, नजर लग जाती है। ତ ବର୍ତ୍ତମାନ ଆମେ ମାନେ ଏଠି କାଜୁ ଫାଜୁ ତୋଳୁଛୁ, ତାପରେ ଯିବୁ ଘରକୁ। ସେଇଠୁ ପୁଣି ମାମୁଁର ସାଙ୍ଗ ଜଣେ କହିଛନ୍ତି କେଉଁଠି ମନ୍ଦିର ଗୋଟେ ଯିବାର ଅଛି, ତାଙ୍କର ଭୋଜି ଅଛି। ତ ଝାଳ ମୋର ବାହାରିଗଲାଣି ନ କରି କିଛି କି, ମାମୁଁର ଟିକେ ବି ଝାଳ ବାହାରିନି। ତ ପୁଣି ଦେଖା ହବ ଆଉ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଗଲାବେଳକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବନି।